ପାଇଁ ସେ ବସୁ ଦିଆ ପାଣି ଆଇଲେ ପରା ବସୁ ଦିଆ ପାଣି ଆଇଲେ ହଁ ବା ଜଲ୍ଦି ଚାଲ ବାবা ତମେ ଆଗ ମୋ ବାଟ ଯାଉ ଉଠାବା ଆମ ଶଶୁର ସେପଟେ ଅଧା ଝାଡ଼ା ବସିକିରି ବସିଛନ୍ତି ମୁଁ ପାଣି ନେଲେ ସେ ଝାଡ଼ା ବସିଲେ ଆଲୋ ମୁଁ ଆଗ ଆଇଲି ମୁଁ ଆଗ ନେବି ମୋର କଣ ଉଠେଇ ନେଉଛୁ ଆଗ କଣ ହେଲେ ତାବଲି କଣ କହୁଛ ଶଶୁର ମୋର ଝାଡ଼ା ବସିଛନ୍ତି ଧୋଇ ହେବେ ନାଇଁ ନା ଏଇ ତା ପକେଇ ଦେଖିଲ ଏଇ ମୋ ଶଶୁର ବସେଇଥିଲେ ଆକୁ ମନେ ପକାଅ ସେ 1975 ବସିଲା ମନେ ପକାଅ 1975 କଣ ଇଏ ତ ଏଇ 2-3 ବର୍ଷ ହେଲା ଅଛି ସରକାର ବସି ନେଇଛି ତ 1975 3 ବର୍ଷ ଚାଲ ଠାକୁର ବୁଲତେ ଚାଲ ଚାଲ ଠାକୁର ବଡ଼ କହିଲା ଆଚ୍ଛା ସିଏ ଗୋଟେ ନାଇକି ନା କହୁଛି ମତେ ଇଏ ଯୋଉ ବସୁଧା ଡାବ ନାଇକି କହୁଛି 1975 ମସିହାରେ କୁଆଡେ ତା ଶଶୁର ନଗେଇଥିଲେ ଆଉ ମୋ ଶଶୁର ନଗେଇ ନଥିଲେ ଆଉ ये बुढ़ी देखी नहीं है ना अभी देखी नहीं नहीं कहते थे बुढ़ी देखी नहीं ना तू एते बाहरिया नहीं हां बा आलो सत सत मान जाओ ना तुम घर साइड बुढ़ी के देजा काहे आउ सरकार नु मोर शस्त्र बसनी तमे के देखी बोला हां तो शशुर गां गोटा गोटा का सुविधा तोरी शशुर का आपे के देखि पानु आउ मन फांदी के जत को मन फाई गई सत्ता କଥା कहना का बुढ़ी के केंची दे हम घर साइड बुढ़ी पेली कौन नहीं ने पेली को कुछ कानी पकाउछु उठी आ पेली को